ଖ୍ରୀଷ୍ଟିଆନ ଯଦି ତୋର ଏତେ ଶତ୍ରୁତା, ତୁ କି ପାଇଁ ବେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ପତ୍ର ୟୁଜ କରିବୁ? ତୋର ବାପା ଦିନେ କୋଉ ସନାତନୀ ଗାଡି ତିଆରି କରିଛି? କୋଉ ସନାତନୀ ତୋର ସଫ୍ଟୱେର, ଇଣ୍ଟରନେଟ ସବୁ ତିଆରି କରିଛି? କୋଉ ସନାତନୀରେ? ତ ଆଜି ଯାହା ବି ତୋ ନିଶ୍ୱାସ ନେଇ ନଉଛୁ, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦେନ। ଆଉ ତୁ କଣ ଯୀଶୁଙ୍କର ଏଗେନଷ୍ଟ ଆନାପ ସାନାପ କହୁଛୁ? ଯୀଶୁଙ୍କର ଲୋକମାନେ ତିଆରି କଲା ଜିନିଷରେ ଆଜି ତୁ ଭାଇରାଲ ହଉଛୁ। ତପି ଟକ୍ କରିଛୁ। ହଁ, ତପି ଟକ୍, ତପି ଟକ୍ କୋଉଠୁ ତୋର ସନାତନୀ ଭାଷାରେ? ତୁ ଇଂଲିଶରେ କାହିଁକି ଲେଖିଛୁ? ୟୁଟ୍ୟୁବରେ ଯୋଉ ତୁ ଲାଇଭ୍ ଆସୁଛୁ, ସେଟା ତୋର ବାପା ତିଆରି କଲା ଏଟା? କିଏ ତିଆରି କରିଛି ସେଟା? କୋଉ ସନାତନୀ ତିଆରି କରିଛି? କୋଉ ସନାତନୀ? ଆଜି ଯୋଉ ସିନେମା କରୁଛ, ଆଜି ଯୋଉ ତମେ ଭାଇରାଲ ହଉଛ, ଆଜି ଯୋଉ ତମେ ଡ୍ରେସ ପିନ୍ଧୁଛ, ଲେଙ୍ଗୁଟି ପିନ୍ଧିକି ବୁଲୁଥିଲ ରେ ଗୋବର ଖିଆ ମାନେ, ଲେଙ୍ଗୁଟି। ଓକେ, ଔକାତରେ ଆସ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ। ଭିଡିଓ ବନାଇବାର ମୋର କୌଣସି ସଉକ ନାହିଁ ଆଉ ଏସବୁ ସେ ତପି ମିଶ୍ର ପରି ବକ୍ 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 ହେବାର ଆମର ଆଦତ ନାହିଁ। ବାଧ୍ୟ ହେଲି ଭିଡିଓ କରିବା ପାଇଁ। ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା ଆସି ୟୁଟ୍ୟୁବରେ ଆସି ମନ ଇଚ୍ଛା କଥାବାର୍ତ୍ତା ଖ୍ରୀଷ୍ଟିଆନ ବିରୋଧରେ କରୁଛନ୍ତି। ଆଚ୍ଛା, ଖ୍ରୀଷ୍ଟିଆନ ବିରୋଧରେ ଯୋଉ କଥା କହୁଛ, ଲାଜ ଲାଗୁନି? ତମେ ଏତେ ତଳକୁ ଖସିଗଲ କିରେ? ତମେ ମଣିଷ ନା ପଶୁ? ଆରେ, ଖ୍ରୀଷ୍ଟିଆନ ମାନଙ୍କୁ ତମେ ବହିଷ୍କାର କର, ସାମାଜିକ ବାଛନ କର, ତମର ଦମ ଅଛି? ତମର ଦମ ଅଛି କି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ କଥା କହୁଛ? ଆଜି ଯଦି ତମେ ବଞ୍ଚିଛ, ଆଜି ଯଦି ତମର ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତମର ଯଦି ଆଜି କିଛି ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ଓକେ, ମନ ଇଚ୍ଛା କଥାବାର୍ତ୍ତା କଣ କରୁଛ? ତମର ଦମ ଅଛି? ଆଚ୍ଛା, ତମର ବାପା ଦିନେ କେବେ ତମେ ସିନେମା କଣ ଜାଣିଥିଲ କିରେ? ଫିଲ୍ମ କଣ ଜାଣିଥିଲ? ଫିଲ୍ମର ଶବ୍ଦ କେବେ ଶୁଣିଥିଲ? ସେଇଟା ଖ୍ରୀଷ୍ଟିଆନ ମାନେ ଦେଲାଟା। ଆଜି ଯୋଉ ତୁ ୟୁଟ୍ୟୁବ, ତୁ ତୋତେ ଲାଜ ଲାଗୁନାହିଁ କିରେ? ତମମାନଙ୍କୁ ଲାଜ ଲାଗୁନାହିଁ ଯେ ୟୁଟ୍ୟୁବରେ ଯୋଉ ତମେ ଆସିକି ଲାଇଭ୍ ଆସୁଛ, କୋଉ ସନାତନୀ ତିଆରି କଲା ୟୁଟ୍ୟୁବରେ ତମେ ଆସି ଲାଇଭ୍ ଆସୁଛ? ତମେ ଯଦି ସତରେ ମନୁଷ୍ୟ ଆଉ ସତରେ ଯଦି ତମର ଦେହ ରକ୍ତ ଅଛି, ଇଜ୍ଜତ ଅଛି, ତ ଲାଜ ସରମ ଯଦି ଅଛି, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ୟୁଜ କର ନାହିଁ। ଓକେ, ତପି ମିଶ୍ର, ତମକୁ ମୁଁ କହି ରଖୁଛି, ତମେ ଯୋଉ ସାର୍ଟ ପିନ୍ଧୁଛ, ତମେ ଯୋଉ ଘରେ ରହୁଛ, ତମେ ଯୋଉ ମୋବାଇଲ ୟୁଜ କରୁଛ, ତମେ ଯୋଉ ପିଉଛ, ଖାଉଛ, ବୁଲୁଛ, ଏ ଟୁ ଜେଡ୍, ସେଟା ତମର କୋଉ ସନାତନୀ ତିଆରି କଲାଟା, ସେଇଟା ଏକ୍ସପ୍ଲେନ ଟିକେ କରୁନୁ, ଟିକେ ଏକ୍ସପୋଜ କରେ। ହଁ, କିଏ ବନାଇଲାଟା? ଲାଜ ଲାଗୁନି? ଗୋବର ଭକ୍ତ ମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବ, କହିବାର ଗୋଟେ ସୀମା ଅଛି, ଶୁଣିବାରେ ଆମର ବି ଗୋଟେ ସୀମା ଅଛି। ଓକେ, ନିଜର ଔକାତକୁ ଆସ। ଲେଙ୍ଗଟି ନଥିଲା, ଲେଙ୍ଗଟି, ଲେଙ୍ଗଟି ପିନ୍ଧିବା ପାଇଁ କପଡା ନଥିଲା ତମମାନଙ୍କୁ ରେ, ବୁଝୁଛ? ଆଜି ଯାହା ବି ଅଛ, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଅଛ। ଆଜି ଯଦି ପୃଥିବୀ ଚାଲିଛି, ଆଜି ଯଦି ଇଣ୍ଡିଆ ଚାଲିଛି, ଆଜି ଯଦି ଓଡିଶା ଚାଲିଛି, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଚାଲିଛି। ତମର ବାପା ଦିନେ କେବେ କମ୍ପ୍ୟୁଟର ଦେଖିଥିଲ? ତମର ବାପା ଦିନେ କେବେ ଗାଡି କଣ ଜାଣିଥିଲ? କାର କଣ ଜାଣିଥିଲ? ତମର ବାପା ଦିନେ ମୋବାଇଲ କେବେ ଦେଖିଥିଲ? ତମର ବାପା ଦିନେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ କେବେ ଚଲେଇଥିଲ? ତମ ବାପା ଦିନେ ସିନେମା କଣ ଜାଣିଥିଲ କିରେ? ସିନେମା, ଫିଲ୍ମ କଣ ଜାଣିଥିଲ? ସନାତନୀ ସିନେମା କରିଛ? ସନାତନୀ ସିନେମା, ସନାତନୀ ସିନେମାରେ ଯୋଉ କ୍ୟାମେରା ୟୁଜ କରୁଛ, ଯୋଉ ଏଡିଟିଂ କରୁଛ, ଯୋଉ ମ୍ୟୁଜିକ ବଜେଇଛ, ସେ ସବୁ କାରଟା? କୋଉ ସନାତନୀ ତିଆରି କଲାଟା ରେ? କୋଉ ସନାତନୀ ତିଆରି କଲାଟା? ସବୁ ଖ୍ରୀଷ୍ଟିଆନ ମାନେ ତିଆରି କଲାଟା। ଲାଜ ଲାଗୁନାହିଁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ପାଇଁ? ଲାଜ ଲାଗୁନାହିଁ ଖ୍ରୀଷ୍ଟିଆନ ମାନଙ୍କୁ? ଆରେ, ତମକୁ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ତମର ବିରୋଧ, ଏତେ ଯଦି ତମକୁ ଘୃଣା, ତମେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ୟୁଜ କର ମ। ତମେ ତାଳପତ୍ର ତିଆରି ଘରେ ରହୁନ କଣ ପାଇଁ? ତମେ ରଥ ତିଆରି କରି ବୁଲୁନ କଣ ପାଇଁ? ତମେ କାରରେ କାହିଁକି ବୁଲୁଛ? ତମେ କାଗଜ କଲମ ୟୁଜ କଣ ପାଇଁ କରୁଛ? ତମେ ତାଳପତ୍ରରେ ଖୋଦି ଖୋଦିକି ଲେଖିଲ ନାହିଁ? ତମେ ଡ୍ରେସ କାହିଁକି ପିନ୍ଧୁଛ? ତମେ ବାଘ ଛାଲ ପିନ୍ଧିକି ବୁଲୁନ? ତମେ ବୁଟ ସୁଟ କାହିଁକି ପିନ୍ଧୁଛ? ତମେ କଠଉ ପିନ୍ଧିକି ବୁଲୁନ? କମ୍ପ୍ୟୁଟର କାହିଁକି ୟୁଜ କରୁଛ? କମ୍ପ୍ୟୁଟର ତମର ବାପାଟା କିରେ? କିଏ ତିଆରି କରିଛି? ଯେତିକି ସବୁ ଖ୍ରୀଷ୍ଟିଆନ ବିରୋଧୀ ମାନଙ୍କୁ ଏ ଭିଡିଓ, ମନ ଇଚ୍ଛା ଅନାପ ସନାପ ଯୋଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ତମେ କଥା କହୁଛ, ତମର ବାପା ତିଆରି କଲା କମ୍ପ୍ୟୁଟରରେ, ତମର ବାପା ତିଆରି କଲା ଇଣ୍ଟରନେଟ, ଇଣ୍ଟରନେଟ ତମେ ତମର ବାପା ଦିନେ କୋଉ କୋଉ ସନାତନୀ ତିଆରି କରିଛି? ହଁ, ବଞ୍ଚି ପାରିବ? ଗୋଟେ ଗୋଟେ ମିନିଟ ନିଶ୍ୱାସ ନେଇପାରିବ ବିନା ଖ୍ରୀଷ୍ଟିଆନରେ? ଲାଜ ଲାଗୁନାହିଁ? ଅନାପ ସନାପ କଥା କହୁଛ। ଆରେ ତମର ଦେବାଦେବୀ ମାନଙ୍କର ଗୁଣ ସବୁ ଏକ୍ସପ୍ଲେନ କରୁନ, ତମର କାନ ଫାଟିଯିବ। ତମର ଯୋଉ ଦେବାଦେବୀ ମାନଙ୍କର ଗୁଣ ଯଦି ଯେତେବେଳେ ବାହାରି ପଡିବ, ତମର କାନ ଘା ହେଇଯିବ ଏଇ ୱାର୍ଡ ମାନେ ଶୁଣିଲେ। ଓକେ, ନା ମୂଳ ଅଛି ନା ମାନେ ଶେଷ ଅଛି। କଣ ଯୀଶୁ ଆସିକି ତମକୁ ସ୍ୱପ୍ନରେ କଥା କହୁଛନ୍ତି? ତତେ ତୁ ଏଡେ ବଡ ପବିତ୍ର ଲୋକରେ ଭାଇ, କଣ ଯୀଶୁଙ୍କୁ ତୁ କଣ ଭାବିଲୁ? ତୁ ଯୀଶୁ କଣ ଗଞ୍ଜେଇ ମାରିକି ମଶାଣିରେ ଶୋଇଥିବା ଭଗବାନ ବୋଲି ଭାବିଲୁ, ନା ନଦୀ କୂଳରେ ଝିଅମାନଙ୍କୁ ଯାଇ ମାନେ ନଙ୍ଗୁଳି ଝିଅମାନଙ୍କୁ ଦେଖିକି ଲାଇନ ମାରିବା ଭଗବାନ ବୋଲି ଭାବିଲୁ? ଓଇରେ ତପି, ତୋ ଭଳିଆ ତପି ହଜାରଟା ଆସି ହଜାରଟା ଗଲେଣି। ତୁ କାହା ସହିତ ଖେଳୁଛୁ? ସ୍ୱୟଂ ପରମେଶ୍ୱରଙ୍କ ସହିତ ଖେଳୁଛୁ, ମନେ ରଖ। ଓକେ, ବାଇବେଲରେ ମାନେ ସାଧୁ ପାଉଲ ବୋଲି ଗୋଟେ ଲୋକ ଥିଲା। ତୁ କଣ ଆଉ ତୁ କଣ ଯୀଶୁଙ୍କର ଏଗେନଷ୍ଟ ଆନାପ ସାନାପ କହୁଛୁ? ଯୀଶୁଙ୍କର ଲୋକମାନେ ତିଆରି କଲା ଜିନିଷରେ ଆଜି ତୁ ଭାଇରାଲ ହଉଛୁ, ତପି ଟକ୍ କରିଛୁ। ହଁ, ତପି ଟକ୍, ତପି ଟକ୍ କୋଉଠୁ ତୋର ସନାତନୀ ଭାଷାରେ? ତୁ ଇଂଲିଶରେ କାହିଁକି ଲେଖିଛୁ? ୟୁଟ୍ୟୁବରେ ଯୋଉ ତୁ ଲାଇଭ୍ ଆସୁଛୁ, ସେଟା ତୋର ବାପା ତିଆରି କଲା? ଏଟା କିଏ ତିଆରି କରିଛି? ସେଟା କୋଉ ସନାତନୀ ତିଆରି କରିଛି? କୋଉ ସନାତନୀ? ଆଜି ଯୋଉ ସିନେମା କରୁଛ, ଆଜି ଯୋଉ ତମେ ଭାଇରାଲ ହଉଛ, ଆଜି ଯୋଉ ତମେ ଡ୍ରେସ ପିନ୍ଧୁଛ, ଲେଙ୍ଗୁଟି ପିନ୍ଧିକି ବୁଲୁଥିଲ ରେ ଗୋବର ଖିଆ ମାନେ, ଲେଙ୍ଗୁଟି। ଓକେ, ଔକାତରେ ଆସ, ପଛକୁ ଟିକେ ଅଣେଇକି ଦେଖ। ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କଣ ଆଦିବାସୀ ଆଦିବାସୀ ଚଲଉଛ? ଆଦିବାସୀ ମାନଙ୍କୁ ହଜାର ହଜାର ବର୍ଷ ଧରି ତମେ ମାନସିକ ଗୁଲାମ କରି ଆଜି ଯାଏ ଶାସନ କରୁଛ। ଆହୁରି ସେଇ ଆଦିବାସୀ ଆଜି ସତ୍ୟ ଜାଣିକି ମାନେ ଶିକ୍ଷିତ ହେଲେ ତମମାନଙ୍କର ପଡୁଛି କି ରେ? ଆଦିବାସୀ କଣ ଆଗ ଭଳିଆ ଭକୁଆ ହେଇକରି ଅଛନ୍ତି? କାହାକୁ ତୁ ଶିଖଉଛୁ ମ? ମନ ଇଚ୍ଛା କଥାବାର୍ତ୍ତା କଣ କରୁଛୁ? ଗଦା ଦେଖେଇକି ଆସୁଛ ରେ ଗଦା। ଆରେ ତମର ଗଦାର ଯଦି ଏତେ ଶକ୍ତି, ହଁ, ବର୍ଡରରେ ଫୋର୍ସ ମାନଙ୍କୁ ଗଦା ନେଇ ଧରାଉନ ମ। ଖ୍ରୀଷ୍ଟିଆନ ମାନେ ତିଆରି କଲା AK-47 କାହିଁକି ଦେଇଛ? କାହିଁକି ଦେଇଛ? ତମେ ଯୋଉ ଛାତ ଘରେ ରହୁଛ, ସେଟା କିଏ କିଏ ଶିଖାଇଲାଟା ରେ? ହୋଟେଲରେ ଖ୍ରୀଷ୍ଟିଆନ ୱେଟର ମାନଙ୍କର ରଖଣେ। ହୋଟେଲରେ ତୁ ଯୋଉ ପିଜା ବର୍ଗର ଖାଉଛୁ, ସେଟା କୋଉ ସନାତନୀ କଲାଟା? ସନାତନୀ ମାନଙ୍କର ପ୍ରୟାଗରାଜରେ ଯାଇକରି ଦେଖେ, ବାବା ମାନେ କୁକୁର ହାଡ ଖାଉଛନ୍ତି, ମଲା ଶବ ଖାଉଛନ୍ତି। ସେ ସବୁ କାହିଁ କହୁନୁ? ସେଇଟା ତମମାନଙ୍କର ଖାଦ୍ୟରେ। ଘୁଷୁରୀ ପ୍ରକୃତି ତୁମର, ଓକେ, କୁକୁର ପ୍ରକୃତି, ଗୁଅଖିଆ ଖ୍ରୀଷ୍ଟିଆନ ମାନେ। କାହାକୁ କହୁଛୁ ବେ ତୁ? ହଁ, ମଲା ଶବ ସନାତନୀ ମାନେ ଖାଉଛନ୍ତି। ମଲା ଶବ, ମଲା ଶବର ହାଡ ଖାଉଛନ୍ତି। କେତେଟା ପିକ୍ଚର ଦରକାର କହ, ପଠେଇଦେବି। ଲାଜ ଲାଗୁନି କଥା କହିବା ପାଇଁ? କଣ ଭାବୁଛୁ ତୁ ନିଜକୁ? କଣ ଭାବୁଛୁ ରେ ନାଲି ଗାମୁଛା ବାଲା? ଓଡିଶା ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଓକେ, ସେଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ତମମାନଙ୍କର ପରି କୁକୁର ପ୍ରକୃତି, ଘୁଷୁରୀ ପ୍ରକୃତି ଲୋକମାନେ ଆସିକି ଏଠି ଦଙ୍ଗା ଫେଲଉଛ ରେ। ଖ୍ରୀଷ୍ଟିଆନ ମାନେ ନାକି ଆଜି ଶାନ୍ତିପ୍ରିୟ ବୋଲି ତମମାନେ ବଞ୍ଚୁଛ ରେ। ଖ୍ରୀଷ୍ଟିଆନ ମାନେ ବିଗିଡି ଗଲେନି କି? ତୁ କି ତପି ରେ? ତୁ କି ତପି? ତୁ କି ବଡି ରଖିଛୁ? ହଁ, ସେଟା ସବୁ ଷ୍ଟେରଏଡ ମାନେ ମେଡିସିନ ଖିଆ ବଡିରେ ବାବୁ, ତୁ ଜାଣିନୁ ଶଳା। ଆମେ ଯୀଶୁଙ୍କୁ ଯେତେବେଳେ ଜାଣିନଥିଲୁ, ସେତିକି ବେଳେ ଦିଟା ପିଲା ବାହାରିଲେ ମାର୍କେଟ ଖାଲି ହେଇଯାଉଥିଲା, ବୁଝିଲୁ? କହିବାର ଗୋଟେ ସୀମା ଅଛି, ଓକେ। ଦେଖି ଚାହିଁ କରି କଥାବାର୍ତ୍ତା କର। ବାଟ ଅନ୍ଧାର ହେଇଯିବ ଆଦିବାସୀ ଆଉ ଦଳିତ ମାନେ ଯେତେବେଳେ ଜଗିଯିବେ, ଓକେ, ଜାଗିଯିବେ ଯେତେବେଳେ, ତମମାନଙ୍କର ଭାତିଆ ବନ୍ଦ ହେଇଯିବ। କଣ ଭାବୁଛ ରେ? ମନ ଇଚ୍ଛା କଥାବାର୍ତ୍ତା କର ନାହିଁ, ଓକେ। ଆଜି ଯାହା ସବୁ ଅଛି ତୋର ପରିଚୟ, ତପି ମିଶ୍ର ତୋର ପରିଚୟ, ଆଉ ଏରେ ନାଲି ଗାମୁଛା ବାଲା ତୋର ପରିଚୟ ଯଦି ଆଜି ମାର୍କେଟରେ ଅଛି, ଯଦି ଆଜି ଲୋକ ଚିଣିଛନ୍ତି, ସେଇ ଖ୍ରୀଷ୍ଟିଆନ ମାନଙ୍କର ଦେନ, ଓକେ, ଖ୍ରୀଷ୍ଟିଆନ ମାନଙ୍କର ଦେନ। ଆଚ୍ଛା, ଏକ୍ସପ୍ଲେନ କରତି, ଲାଇଭ ରେ ଆସିକରି କହିଦେ। ଲାଇଭ ରେ ଆ, ତମେ ଦି ଜଣ ଯାକ ଲାଇଭ ରେ ଆସ। ଆଉ ସେଫ୍ଟି ପିନ୍ ଟୁ ଧରିକି ଏରୋପ୍ଲେନ ପର୍ଯ୍ୟନ୍ତ ଆଜି ଦୁନିଆରେ ଯାହା ଯାହା ତିଆରି ହେଇଛି, ସେଟା କୋଉ ସନାତନୀ ତିଆରି କରିଛି? ଆରେ କୋଉ ତମର ଦେବାଦେବୀ ତିଆରି କରୁଛନ୍ତି? ଆରେ ତମର କୋଉ ସନାତନୀ ମାନେ ତିଆରି କରୁଛନ୍ତି? ସେ ଟିକେ ସେଟା ଟିକେ ଏକ୍ସପ୍ଲେନ କରୁନ ଦେଖି। ଅନାପ ସନାପ କଣ କହୁଛ ମ? ତୁମକୁ ଯଦି ଲାଜ ସରମ ଅଛି ତମ, ତେବେ ଖ୍ରୀଷ୍ଟିଆନ ମାନଙ୍କର କୌଣସି ତିଆରି ଜିନିଷ ତମେ ୟୁଜ କର ନାହିଁ। ଆଜିରୁ ଫେସବୁକ ରେ ଆସିବ ନାହିଁ, ଆଜିରୁ ୟୁଟ୍ୟୁବ ରେ ଆସିବ ନାହିଁ, ଆଜିରୁ ଇନଷ୍ଟାଗ୍ରାମ ଚଲେଇବ ନାହିଁ, ହଁ, କୌଣସି ସଫ୍ଟୱେର ୟୁଜ କରିବ ନାହିଁ, ଇଣ୍ଟରନେଟରେ ତମେ ଆସିବ ନାହିଁ। ଓକେ, କଣ ଭାବୁଛ ବେ ନିଜକୁ? ଲାଜ ସରମ ଯଦି ଅଛି, ତମେ ଇଂଲିଶ କହିବ ନାହିଁ। ଇଂଲିଶ, ଇଂଲିଶ ଖ୍ରୀଷ୍ଟିଆନ ମାନଙ୍କର ଭାଷା। ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନାହିଁ, ସେଟା ଖ୍ରୀଷ୍ଟିଆନ ମାନଙ୍କର, ବୁଝିଲ? ତମେ ଗାଡି ଘୋଡାରେ ବୁଲିବ ନାହିଁ, ସେଟା ଖ୍ରୀଷ୍ଟିଆନ ମାନେ ତିଆରି କଲାଟା। ତମେ ଶଗଡରେ ବୁଲିବ, ତମେ କଠଉ ପିନ୍ଧିବ, ଓକେ, ଆଉ ତମେ ପାଉଁଶ ଗଦାରେ ପାଉଁଶ ଲେପି ହେଇକରି ଥିବ। ମଶାଣିରେ ତମର ଜାଗା ଭାଇ। ଏ ଘର ଦ୍ୱାର ଯାହା ସବୁ ନାକି ମାନେ ଛାତ ଘର ବିଲ୍ଡିଂ ବନେଇକି ଏସ୍ ଆରାମ, ସିନେମା ହଲ୍ ସବୁ ବନ୍ଦ କର। ସିନେମା ହଲ୍ କୋଉ ମାନେ କୋଉ ସନାତନୀ ସିନେମା ଶିଖାଇନି। ଓକେ, ଅକାତରେ ରୁହ, ଏଇଟା ତମର ଅକାତ। ଓକେ, ଲାଜ ସରମ ଲାଗୁନାହିଁ ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହୁଛ ଶଳା ମାନେ? ତମେ ଯୋଉ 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 ଥାଳିରେ ଖାଇବ, ସେଇ ଥାଳିରେ ହଗିବ କିରେ? ଆମର ପ୍ରଭୁ ଆମକୁ ଶିଖାଇଛନ୍ତି ନମ୍ର ହେବା ପାଇଁ, ସେଇଥିପାଇଁ ଆମେ କିଛି କରୁନୁ। କଣ ମାନେ ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି ବୋଲି ଆନାପ ସାନାପ ତମେ ହିନ୍ଦୁ ବିରୁଦ୍ଧ, ତମେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛ, ହଁ, ତମେ ମୁସଲିମ ମାନଙ୍କ ବିରୁଦ୍ଧରେ କହୁଛ, ତମେ ବୌଦ୍ଧ ମାନଙ୍କ ବିରୁଦ୍ଧରେ କହୁଛ, ତମେ ଶିଖ ମାନଙ୍କର ବିରୁଦ୍ଧରେ କହୁଛ। ତମ ଧର୍ମ ଦେଖୁନ, ତମେ ନିଜେ ଦେଖୁଅ। ତମ ଯେ ୟୁଟ୍ୟୁବ ତମର ବାପାରଟା? ୟୁଟ୍ୟୁବ କିଏ ବନାଇଲାଟା ରେ? ୟୁଟ୍ୟୁବ କିଏ ତିଆରି କଲାଟା? ୟୁଟ୍ୟୁବରେ ଆସିକି ଅନାପ ସନାପ, ତମର ସନାତନୀ ତିଆରି କଲା ୟୁଟ୍ୟୁବରେ ଆସିକି କହୁନ। ତମେ ସନାତନୀ ତିଆରି କଲା ସବୁ ମାନେ କ୍ୟାମେରାରେ ତମର ସିନେମା ସୁଟିଂ କରୁନ। କୋଉଠି ଲେଖା ହେଇଛି ମେଡ୍ ବାଇ ସନାତନୀ? ହାଁ, ଏଟା ସନାତନୀ ଆବିଷ୍କାର କରିଛି ବୋଲି ଗୋଟେ ଜିନିଷ ଦେଖାଇ ଦିଅ ତ, ତମର ଯଦି ଏତେ ଦମ ଅଛି। ବର୍ଷ ବର୍ଷ ଧରିକିନା ଆଦିବାସୀ ମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିଛ ରେ ତୁମେ ମାନେ, ମାନସିକ ଗୁଲାମ କରିକି ଦେବାଦେବୀ ନାଁରେ। ହଁ, ଆହୁରି ତମେ ଏଠି ପାଠ ଶିଖଉଛ ଆଦିବାସୀ ଆଦିବାସୀ। ସେଇ ଯୋଉ ସନାତନୀ ସିନେମାରେ ତମେ କହିଛ ଯେ ପାଠ ପଢିବାଟା ଦେବାଦେବୀ ମାନଙ୍କର ଅଭିଶାପ। ହଁ, ସେ ଦେବାଦେବୀ କୋଉଠରେ, କୋଉଠି ବାଇବେଲର ଦେବାଦେବୀ କି ସେମାନେ? ନାଇଁ, ଏମିତି ଠିକ ତମେ ଦେଖାଇଛ। ଏମିତି କରିକି ତମେ ସେମାନଙ୍କୁ ମାନେ ଶିକ୍ଷାରୁ ବଞ୍ଚିତ କରିଛ, ସେମାନଙ୍କୁ ତମେ ମାନେ ଦବେଇକି ରଖୁଥିଲ। କଣ ମନ ଇଚ୍ଛା, ମନ ଇଚ୍ଛା କଣ କଥାବାର୍ତ୍ତା ତମର? ତମର ଅକାତ ତମେ ଦେଖିବ, ତମେ କଣ କରିଛ, ଆରେ କଣ କରିବ ଆଗକୁ। ଗୋବର ଖିଆ ମାନେ। ଆମେ ସମ୍ବିଧାନକୁ, ବାବା ସାହେବ ଆମ୍ବେଦକର ତାଙ୍କୁ ମାନିବା ଲୋକ। ସମସ୍ତଙ୍କୁ ସମସ୍ତଙ୍କର ମତାମତ ରଖିବା ପାଇଁ ସ୍ୱାଧୀନ ଅଛି। ସମସ୍ତେ ନିଜର ଇଚ୍ଛାରେ ବଞ୍ଚିବା ପାଇଁ ସ୍ୱାଧୀନ ଅଛି। ତୁମେ କିଏ ମ? ତୁମେ କିଏ? ହରେ ନାଲି ଗାମୁଛା, ତୁ ସବୁବେଳେ କହୁଥିବୁ, ତୋର ଯୋଉ ଗାମୁଛା ଓହ୍ଲେଇକି ତୁ ଫୁଟାଣି ମାରୁଛୁ ନା, ସେ ଗାମୁଛାର ରଙ୍ଗ, ସେ ଯୋଉ ଗାମୁଛା ତୁ ଓଳଉଛୁ କି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ତୋର କୋଉ ସନାତନୀ ସେଟା ତିଆରି କରିନି? କଣ ତୁ ଭାବୁଛୁ ସନାତନୀ? ସନାତନୀ ମାନଙ୍କର ଅକାତ ଦେଖୁଛୁ ପରା। ସନାତନୀ ସେମାନଙ୍କୁ କହିବେ ଯୋଉମାନେ କି ଗଞ୍ଜେଇ ପିଇକିନା, ଜଟ ଛାଡିକିନା, ଯୋଉମାନେ ମାନେ ମଶାଣିରେ ରହୁଛନ୍ତି ସେମାନେ। ପ୍ରୟାଗରାଜର ବାବା ମାନଙ୍କୁ ଦେଖ, ନଙ୍ଗଳା ବାବା ମାନେ। ନଙ୍ଗଳା ହେଇକି କିଏ ବୁଲନ୍ତି କିରେ? ପଶୁମାନେ ବୁଲନ୍ତି ନଙ୍ଗଳା ହେଇକରି। ମାତ୍ର ତୁମେ ଆଜି ସମାଜକୁ ଏମିତି କରିଦଉଛ ଯେ ସମସ୍ତେ ନଙ୍ଗଳା ହେଇକରି ତୁମର ପରି ବୁଲିବାର ଅଛି, ସେଇଟା ତମକୁ ଇଚ୍ଛା। ସନାତନୀ ନାଁରେ ଗୋଟେ ଘୁଷୁରୀକୁ ଯଦି ଆମେ, ହଁ, ସିନ୍ଦୁର ଫିନ୍ଦୁର ଲିପିକି ନାଲି ଗାମୁଛା ଗୋଟେ ମାରି ଦେଇକି ପୂଜା କଲେ ତୁମକୁ ୱା ଚାବାସ ବୋଲି କହିବ ତମେ, ନାଇଁ ରେ? ମାତ୍ର ଗୋଟେ ଲୋକ ସତ୍ୟ ଜାଣିକି ଯୀଶୁଙ୍କୁ ଗ୍ରହଣ କରିବ, ସେ ରହିପାରିବ ନାହିଁ, ତମେ ସହିପାରିବ ନାହିଁ। କୁକୁରକୁ ମାନ, କୁକୁରକୁ ପୂଜା କର, ତମକୁ ଭଲ ଲାଗିଯିବ। କାହିଁକି ବୋଲେ ସେମାନଙ୍କୁ ତମେ ଶାସନ କରିବ। ଏବେ ଆଦିବାସୀ, ଦଲିତ, ପିଛଡ଼ା ଜାତି ସବୁ ସତ୍ୟ ଜାଣିକି ସତ୍ୟ ପଥରେ ଯାଉଛନ୍ତି, ପାଠ ସାଠ ପଢୁଛନ୍ତି, ତମର ଭାତ୍ୟା ବନ୍ଦ ହେଇଯାଉଛି। ତମେ ଆସିକି ଆନାପ ସାନାପ କହିଦେବ। ତମେ କିଏ ରେ? ଭାତ୍ୟା ଚଳଉଛ ଆମର? ତମେ ତମକୁ ଇଚ୍ଛା, ତମେ ଗୁଅ ଗଦାରେ ଶୋଉନ, ତମେ ଗୁଅ ଖାଉନ, ତମେ ଅନ୍ଧକାର ରୁହ, ତମେ ପଥରକୁ ପୂଜା କର, ତମେ ଗଛକୁ ପୂଜା କର, ତମେ ତମେ ଯାହାକୁ ପୂଜା କର, କୁକୁରକୁ ପୂଜା କର, ଘୁଷୁରୀକୁ ପୂଜା କର, ଆମେ ତ କିଛି କହିବାର ନାହିଁ ଭାଇ। ତୁ ଆମ ଧର୍ମରେ କାହିଁ କହୁଛୁ? ଆଦିବାସୀକୁ ତୁ କିଣିଛୁ? କିଣିଛୁ କିରେ? ଖ୍ରୀଷ୍ଟିଆନ ଯଦି ତୋର ଏତେ ଶତ୍ରୁତା, ତୁ କି ପାଇବେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ପତ୍ର ୟୁଜ କରିବୁ? ତୋର ତୋର ବାପା ଦିନ କୋଉ ସନାତନୀ ଗାଡି ତିଆରି କରିଛି? କୋଉ ସନାତନୀ ତୋର ସଫ୍ଟୱେର ଇଣ୍ଟରନେଟ ସବୁ ତିଆରି କରୁଛି? କୋଉ ସନାତନୀରେ ତ ଆଜି ଯାହା ବି ତୋ ନିଶ୍ୱାସ ନେଇ ନଉଛୁ, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦେନ। ଆହୁରି କହି ରଖୁଛି, ମୋର ଆଦିବାସୀ ଡମ୍ ସମାଜ, ଯେତିକି ଏସସି, ଏସଟି, ଓବିସି, ମାଇନରିଟି ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, ଆଜି ଏମାନେ ଆଦିବାସୀ ମାନଙ୍କୁ ମୁହଁରେ ଏକ କରୁଛନ୍ତି। ଆଜି ଏମାନେ ଆଦିବାସୀ ମହିଳା ମାନଙ୍କୁ ବାନ୍ଧିକି ପିଟୁଛନ୍ତି। ଆଜି ଏମାନେ ଆଦିବାସୀ ମାନଙ୍କୁ ହତ୍ୟା କରୁଛନ୍ତି। ସମାଜରେ ମାନେ ଏମାନଙ୍କୁ ଏଲାଉ ନାହିଁ। ଆପଣ ମାନଙ୍କର ଇଚ୍ଛାରେ, କୌଣସି ଇଚ୍ଛାରେ ଆପଣ ମାନେ କିଛି କରିପାରିବେ ନାହିଁ। ହଁ, କୌଣସି ମନ୍ଦିରରେ ଆପଣ ମାନଙ୍କୁ ଏଲାଉ କରୁନାହାନ୍ତି। ଆମେ ମାନେ ଛୁଇଁଲେ ତାଙ୍କର ଦେବାଦେବୀ ଅଶୁଚି ହେଇଯାଉଛି। ଆମେ ଇଚ୍ଛାରେ ଘୋଡା ଚଢି ପାରିବୁ ନାହିଁ। ଆମ ଇଚ୍ଛାରେ ଆମେ ବାହା କରିପାରିବୁ ନାହିଁ। ଆମ ଇଚ୍ଛାରେ ଆମେ କୋଉଠି କିଛି କରିପାରିବୁ ନାହିଁ। ଏମାନେ ଦବାବ ଲଗେଇକି ରଖିଛନ୍ତି। ଚେତନା ହେଇଯାଅ, ଚେତନା ହେଇଯାଅ। ଏଇଟା ଫେରିବାର ଦିନ, ଚେତନା ହେବାର ଦିନ। ଓକେ, ଏବେ ଆଉ ମାନେ ଅନ୍ଧବିଶ୍ୱାସର ଦିନ ଏଟା ନାହିଁ। ଏମାନଙ୍କର ମାନେ ଯୋଉ ପ୍ରକାର ଏମାନେ କହୁଛନ୍ତି, ସେମାନଙ୍କର କଥାରେ ପଡିକି ଆପଣ ମାନେ ଏବେ ଆଉ ଭକୁଆ ହୁଅନ୍ତୁ ନାହିଁ। ସବୁ ଆଦିବାସୀ, ଦଲିତ, ପିଛଡା, ସମସ୍ତେ ଯେତିକି ସବୁ ମାଇନରିଟି, ଏସସି, ଏସଟି, ଓବିସି ମାନେ ସମସ୍ତେ ଜାଗି ଯାଆନ୍ତୁ। ବହୁତ ଦିନ ଏମାନେ ଆମକୁ ଶାସନ କଲେ। ଏବେ ଆଉ ସେ ଶାସିତ ହେବା ଦିନ ଆଉ ନାହିଁ। ଓକେ, ଔକାତକୁ ଆସିଯାଅ ସମସ୍ତେ। ତମମାନେ ସବୁ ଯେତିକି ସବୁ ଯେତିକି ଖ୍ରୀଷ୍ଟିଆନ ବିରୋଧୀ, ସେମାନଙ୍କୁ ମୁଁ କହି ରଖୁଛି, ଯଦି ଖ୍ରୀଷ୍ଟିଆନ ମାନଙ୍କୁ ତୁମକୁ ଯଦି ଏତେ ଘୃଣା, ସେମାନେ ଯଦି ତୁମର ଶତ୍ରୁ, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ବହିଷ୍କାର କର। କିଛି ବି ୟୁଜ କରିବା ଦରକାର ନାହିଁ। ପ୍ରଥମ ହଉଛି ମାନେ ମନେ ରଖ, ଇଣ୍ଟରନେଟ ୟୁଜ କରିବ ନାହିଁ। ଇଣ୍ଟରନେଟ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ, ଯାହା ବି ସେଫ୍ଟି ପଏଣ୍ଟ ଧରି କରି ଯେତିକି ଯାକ ତିଆରି ହେଇଛି। ଆଜି ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତୁମ ଯୋଉ ଖାଉଛ ଯୋଉ ପ୍ଲେଟ ନା, ସେ ଖାଇବା ପ୍ଲେଟ ବି ନେଇକିରେ ମାନେ ଖ୍ରୀଷ୍ଟିଆନ ଲୋକମାନେ ତିଆରି କଲାଟା। ତମର ସନାତନୀରେ ମାଟିରେ ଘଡିକି ସେ କଣ ସେଟା ମାଟି ହାଣ୍ଡିରେ ଖାଉଥିଲେ, ସେଇଠି ତୁ ଖା। ଆଉ ତୁ ବୁଟ ସୁଟ ପିନ୍ଧିକି ଯୋଉ ଲାଇଭ ଆଣା, ଆଉ ତୋ ଟପି ଟକ୍ ଯୋଉଟା କରିଛୁ, ସେଇଟା ତୁ କଣ କରିବୁ? ସେଇଟା ତୁ ବନ୍ଦ କରେ ଆଉ ସେଠି ସାଂସ୍କ୍ରିଟରେ ଲେଖେ, ବୁଝିଛୁ? ଆରେ ଯେତିକି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ, ମାନେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଘୃଣା କରୁଛ, ସେମାନେ ଆଉ ପାଠ ସାଠ ପଢନି। କାହିଁକି? ଶିକ୍ଷା ନେଇକି ଖ୍ରୀଷ୍ଟିଆନ ମାନେ ଆଣିଲାଟା। ତମେ ବେଦ ଅଧ୍ୟୟନ କର। ତମେ ଆଉ କମ୍ପ୍ୟୁଟର, ଇଞ୍ଜିନିୟରିଂ, ସାଇନ୍ସ ପାଠ ପଢିବ ନାହିଁ। ବନ୍ଦ କର ଏସବୁ। ଓକେ, ତମେ ମନ୍ତ୍ର ପାଠ ଶିଖ। ତମେ ମାନେ ସେଇ କଣ ସେ ବେଦ ପାଠ କରିକି, ଜଟ ପଟ ଛାଡିକି, ତମେ ସବୁ ବାଘ ଛାଲ, ସାପ ଛାଲ, କି କି ଛାଲ ମାନେ ପିନ୍ଧିକି, ଏ ଯୋଉ କଟ ଫଟ ଏଇ ସବୁ ନାହିଁ, ବୁଟ ସୁଟ ନାହିଁ, ଆଉ ତମେ ଗାଡି ଘୋଡା ୟୁଜ କରିବ ନାହିଁ। ଓକେ, ତମେ ଯଦି ବାପା ମାଙ୍କର ସନ୍ତାନ ବୋଲେ, ଆଉ ଯଦି ପଶୁ ହେଇଥିବ ତମେ ଜାଣ ସମ୍ବିଧାନକୁ, ବାବା ସାହେବ ଆମ୍ବେଦକର, ତାଙ୍କୁ ମାନିବା ଲୋକ ଜିନିଷ ତମେ ୟୁଜ କରିବ ନାହିଁ। ସମସ୍ତଙ୍କୁ ସମସ୍ତ ମତାମତ ମାନେ ସ୍ୱାଧୀନ ଅଛି। ସମସ୍ତେ ନିଜ ଇଚ୍ଛାରେ ବଞ୍ଚିବା ଆମେ ସ୍ୱାଧୀନ ଅଛି। ତମେ କିଏ ମ? ତମେ ଯୋଉ ପ୍ରି ପ୍ଲାନ୍ କରିକି ଆଣିଥିଲ, ଅରେ ନାଲି ଗାମୁଛା, ଯୋଉ ଗୋଟେ ଖ୍ରୀଷ୍ଟିଆନ ତୁ ସବୁବେଳେ କହୁଥିବୁ, ତାକୁ ଟିକେ ପ୍ରାର୍ଥନା ଜଣା ନାହିଁ, ଗୋଟେ ବାକ୍ୟ ଜଣା ନାହିଁ। ସେ ଫୁଟାଣି ମାରୁଛୁ ନା? ସେ ଖ୍ରୀଷ୍ଟିଆନ ଗାମୁଛାର ରଙ୍ଗ ତାକୁ ତମେ ପଚାରି ସେ ଯୋଉ ପଚାରିଲ ଗାମୁଛା ତୁ ବଳଉଛୁ କି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେ ଯେ ତୋର କୋଉ ପଇସା ଦିଆ ହେଇଥିଲା ତିଆରି କରିନି? ସେମାନେ କଣ କହିଲେ? କଣ ତୁ ଭାବୁଛୁ? ନାଇଁ ବୋଲି କହିଲେ ପରା। ସନାତନୀ ସେମାନଙ୍କୁ ଚାଉଳ ଦିଆ ହେଇଥିଲା, ଚାଉଳ ବସ୍ତା ଦିଆ ହେଇଥିଲା। ଦେଖୁଛୁ ପରା। ସନାତନୀ ସେମାନଙ୍କୁ କହିବେ, ଯୋଉମାନେ ଗଞ୍ଜେଇ ପିଇକିନା ଜଟ ଛାଡିକିନା, ସିନେମାରେ କହିଛ, ଯୋଉମାନେ ଆଜି ଆଦିବାସୀ ପାଖରେ ପ୍ରୟାଗରାଜର ତାଙ୍କର ଜମି ବାଡି ପାଦ୍ରୀ ମାନଙ୍କର ହାତରେ ନଙ୍ଗଳା ହେଇକି ବୁଲନ୍ତି କିରେ? କେତେଟା ପାଦ୍ରୀ ମାନେ ଆଦିବାସୀ ମାନେ ଜାଗା ନଙ୍ଗଳା ହେଇଛନ୍ତି, ତମେ ଦେଖାଇଲ ନା ସିନେମାରେ? ଆଜି ସମାଜକୁ ଏମିତି କରିଦଉଛ, ଆମେ ଦେଖାଇଦେବୁ। ସମସ୍ତେ ନଙ୍ଗଳା ହେଇକି ତୁମର ପରି ବୁଲିବାର ଅଛି। ପୂଜା ନାଁରେ, ମନ୍ଦିର ନାଁରେ ହଜାର ହଜାର ଏକର ଜାଗା ଘୁଷୁରି କରିକି ତମେ ରଖିଛ। ଆଦିବାସୀ ମାନଙ୍କୁ ସିନ୍ଦୁର ଫିନ୍ଦୁର ଲିପିକି ନାଲି ଗାମୁଛା ଗୋଟେ ମାରିଦେଇକି ହେଲେ ଆଦିବାସୀ ଆଜି ସତ୍ୟକୁ ଜାଣିଲେ ତମର କଣ ଫୁଡୁଛି ବେ? ମାତ୍ର ଗୋଟେ ଲୋକ ସତ୍ୟ ଜାଣିକି ଯୀଶୁକୁ ଗ୍ରହଣ କରିବ, ସେ ରହିପାରିବ ନାହିଁ, ତମେ ସହିପାରିବ। ବନ୍ଦ କର, ଏସବୁ ବନ୍ଦ କର। କୁକୁରକୁ ମାନ, ଏଟା ସମ୍ବିଧାନର ପୂଜା କର, ତମକୁ ଭଲ ଲାଗିଯିବ। ଏଇଟା କାହିଁକି ବୋଲେ ସେମାନଙ୍କୁ ତମେ ଶାସନ କରିବ। ସାଇନ୍ସ ଏବେ ଆଦିବାସୀ, ଦଲିତ, ପିଛଡ଼ା ଜାତି ସବୁ ସତ୍ୟ ଜାଣିକି ଆମେ ଚାଲିଛୁ କମ୍ପ୍ୟୁଟର ଦୁନିଆ ପଢୁଛନ୍ତି, ତମର ଭାତିଆ ବନ୍ଦ ହେଇଯାଉଛି। ଆଉ ଜଟ ଛାଡି ନଙ୍ଗଳା ହେଇ ପାଉଁଶ ଲିପି ହେଇ କରି ତମେ ସେଟା ସଭା କହିଦବ। ତମେ ଜାର କିଏ ରେ? ତୁମକୁ ସଭା ଚଳଉଛ ଆମର ହଜାରଟା ବାପାର ପୁଅ ମାନେ ତୁମେ ରେ। ଓକେ, ତମେ ତମକୁ ଇଚ୍ଛା ଗୁଅ ଗଦାରେ ଶୋଉନ, ତମେ ଗୁଅ ଖାଉନ, ତମେ ଶହେ ସେୟାର କର। ତମେ ପଥରକୁ ପୂଜା କର, ତମେ ଗଛକୁ ପୂଜା କର, ତମେ ତମେ ଯାହାକୁ ପୂଜା କର, କୁକୁରକୁ ପୂଜା କର, ଘୁଷୁରୀକୁ ପୂଜା କର, ଆମେ ତ କିଛି କହିବାର ନାହିଁ ଭାଇ। ତୁ ଆମ ଧର୍ମରେ କାହିଁ କହୁଛୁ? ଆଦିବାସୀକୁ ତୁ କିଣିଛୁ?